आउ दुई ओडियांको ओलंपिक्स टिकेट भारतीय हॉकी दलरे सामिल हेले दुई ओडिया वीरेंद्र लाक्रा व अमित रोहिदास को ओलंपिक टिकेट टोकियो ओलंपिक्स पई भारतीय दल घोषणा होइछे। 16 जणिया भारतीय दलरे वीरेंद्र लाक्रा व अमित रोहिदास सामिल होइछन्ते। केवल एतिके नुहे ओलंपिक्स रे डेब्यू करिबे भारतर 10 जण खेलाड़ी। एहा पूर्वर टोकियो ओलंपिक्स पई घोषणा होइतबा भारतीय महिला हॉकी टीम रे दीपग्रेस एका स्थान पाइछन्ते। ଆପଣଙ୍କୁ ଏବଂ ବୀରେନ୍ଦ୍ରଙ୍କୁ ଅଭିନନ୍ଦନ ଅଲିମ୍ପିକ୍ସ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବାରୁ ଜାଣିବାକୁ ଚାହିଁବି କେତେ ଖୁସି ଅଛନ୍ତି? ସାର୍ ବହୁତ ଖୁସି ଅଛି, ମୁଁ ତ ପ୍ରଥମ ଓଡ଼ିଶାବାସୀ, ମୋ ହକି ଲଭର ଫ୍ୟାନ୍ ଆଉ ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣକି ତାଙ୍କ ସପୋର୍ଟ ବହୁତ ରହିଛି। ମୁଁ ବହୁତ ଖୁସି ଅଛି, ଆଜିର ଦିନ ମୁଁ କେବେ ବି ଭୁଲି ପାରିବିନି। ଟିମ୍ ଇଣ୍ଡିଆର କମ୍ବିନେସନ ଆଉ ସିଲେକ୍ସନକୁ କେମିତି ଦେଖୁଛନ୍ତି? ବହୁତ ବଢିଆ ସିଲେକ୍ସନ ହେଇଛି, ଆଉ ଯୋଉଟା ବି ସେକ୍ସନ କମିଟି ଯୋଉ ସିଲେକ୍ସନ କରିଛନ୍ତି ବହୁତ ବଢିଆ ଅଛି, ଆଉ ଭଲ ଟିମ୍ ଅଛି, ବହୁତ ଭଲ କମ୍ବିନେସନ ବି ଅଛି। ଅମିତ, ବର୍ତ୍ତମାନ ନିଜକୁ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି? ପ୍ରାକ୍ଟିସ କେତେ ସମୟ ଚାଲୁଛି? ପ୍ରାକ୍ଟିସ ସବୁଦିନ ଚାଲିଛି, ରବିବାର ଛାଡିକି ସବୁଦିନ ପ୍ରାକ୍ଟିସ ଚାଲିଛି, ଆଉ ଯୋଉ ଛୋଟ ଛୋଟ ଡିଟେଲ୍ସ ପରେ ଆମେ କାମ କରୁଛୁ। ଆମେ ଯେତେବେଳେ ଗେଟ୍ ଟୁଗେଦର ହଉଛି ଆପଣଙ୍କର କୋଚ ବା ଷ୍ଟାଫ, ସପୋର୍ଟିଂ ଷ୍ଟାଫ ଏବଂ ପ୍ଲେୟର୍ସ ମାନଙ୍କର, ଅଲମ୍ପିକ୍ସ ପାଇଁ ସେମିତି କିଛି ସ୍ୱତନ୍ତ୍ର ରଣନୀତି ଏବେଠୁ କିଛି ପ୍ରସ୍ତୁତ କରାଗଲାଣି କି? ଆମେ ତ ସମସ୍ତେ ସାଙ୍ଗରେ ରହୁ, ଯୋଉଟା କି ଖାଇବାରୁ ପ୍ରାକ୍ଟିସ ରୁ ପୁରା ଆମେ ସବୁବେଳେ ସାଙ୍ଗରେ ରହିକି ଆମେ କାମ କରୁ। ଏମିତି ନାହିଁ କି ଆମେ ଗୋଟିଏ ପଟେ ସେପଟେ ନାହିଁ, ଆମେ ଯୋଉଟା ବି କାମ କରୁ ଆମେ ଟୁଗେଦର ହେଇକି କାମ କରୁ। ଆମକୁ କେବେ ବି ଏମିତି ଆମକୁ ମେହସୁସ ହେବା ପାଇଁ ଦେଇନାହାନ୍ତି କି ଆମେ ଏକା ଏକା ଅଛୁ, ଆମେ ସମସ୍ତେ ସାଙ୍ଗରେ ଅଛୁ। ତ ଆମେ ନିଶ୍ଚିତ ଆଶା କରିବୁ ଅମିତ, ଅଲମ୍ପିକ୍ସ ରେ ଆପଣଙ୍କ ହକି ଷ୍ଟିକ୍ ରୁ କିଛି କମାଲ ଆସିବ, ଆପଣ ଏବଂ ବୀରେନ୍ଦ୍ର ଭାଇଙ୍କର ହକି ଷ୍ଟିକ୍ ରୁ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସାର୍। ସିଲେକ୍ଟ ହେଇଛନ୍ତି ଟୋକିଓ। ଆଉ କଣ କହିବେ ଭାଇ, ପୂର୍ବଥର ମଧ୍ୟ ନି ଇଞ୍ଜୁରୀ ପାଇଁ ଆପଣ ଖେଳି ପାରିନଥିଲେ, କିନ୍ତୁ ଚଳିତ ବର୍ଷ ସିଲେକ୍ସନ ହେଲେ, କଣ ପ୍ରାଥମିକ ପ୍ରତିକ୍ରିୟା କଣ ରଖିବେ? ଖୁସି ଲାଗୁଛି, ଦି ଜଣ ଅଛୁ ଓଡିଶା ଟିମ ର, ଅମିତ ରୋହିଦାସ ଏବଂ ମୁଁ, ଆଉ ଯେମିତି 16 ରିଓ ଅଲମ୍ପିକ୍ସ ମିସ୍ କରିଯାଇଥିଲେ ନି ଇଞ୍ଜୁରୀ କାରଣରୁ, ତଥାପି ମତେ ଚାନ୍ସ ମିଳିଥିଲା ଖେଳିବା ପାଇଁ ଯୋଉ ରିଓ ଅଲମ୍ପିକ୍ସ ଆଗରୁ, ମାନେ ଚାନ୍ସ ମିଳିଥିଲା ଟିମରେ ପରଫର୍ମ କରିବା ପାଇଁ, କିନ୍ତୁ ଯଥେଷ୍ଟ ଫିଟନେସ ନଥିବାରୁ ସେତେବେଳେ ଟିମରୁ ମୁଁ ବାଦ ପଡିଥିଲି। ଆଉ ଯୋଉ ନିର୍ଣ୍ଣୟ କରିଥିଲେ ସେଇଟା ଭଲ ଥିଲା, କାହିଁକିନା ଗୋଟେ ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ଖେଳିବା ପାଇଁ ଫିଟନେସ ବହୁତ ଜରୁରୀ ହେଇଥାଏ, ଯୋଉଟା କି ମୁଁ କରିପାରିନଥିଲି, କିନ୍ତୁ ତା ପରଠୁ ମୁଁ ଚେଷ୍ଟା କଲି ଆଉ ସବୁ ଇଞ୍ଜୁରୀ ଏସବୁ ପ୍ରତି ଧ୍ୟାନ ଦେଲି ଫିଟନେସ ଉପରେ, ପୁଣି ବର୍ତ୍ତମାନ ଟୋକିଓ ଅଲମ୍ପିକ ପାଇଁ ସିଲେକ୍ସନ ପାଇଲି, ତ ବହୁତ ଖୁସି। ଆଜ୍ଞା, କଣ କହିବେ, ଯୋଉ 16 ଜଣିଆ ଦଳ ଘୋଷଣା ହେଇଛି, ମାନେ ଉଭୟ ୟଙ୍ଗଷ୍ଟାର ଅଛନ୍ତି, ତା ସହିତ କିଛି ଅଭିଜ୍ଞ ଖେଳାଳି ବି ଅଛନ୍ତି, ତେବେ କୋଉଭଳି ଦେଖୁଛନ୍ତି ଟିମ୍ କମ୍ବିନେସନଟାକୁ? ଆଜ୍ଞା, ଟିମ୍ କମ୍ବିନେସନ ଦେଖିବାକୁ ଗଲେ ଭଲ ଅଛି, କାହିଁକିନା ଲାଷ୍ଟ 2 ବର୍ଷରୁ ସାଙ୍ଗରେ ଟ୍ରେନିଂ କରୁଛୁ, ଯୋଉ ୟଙ୍ଗଷ୍ଟାର ଅଛନ୍ତି ପୁଣି ସିନିୟର ପ୍ଲେୟର, ତ ଦେଖିବାକୁ ଗଲେ ଲାଷ୍ଟ ଟାଇମ୍ ର ଯେତେ ବି ଟୁର୍ଣ୍ଣାମେଣ୍ଟ ଥିଲା ଟିମ୍ ର ପରଫର୍ମାନ୍ସ ବହୁତ ଭଲ ରହିଛି, ତ ଆଶା କରୁଛୁ କି ସେଇ ପରଫର୍ମାନ୍ସ ଆମେ ନିଶ୍ଚୟ ମାନେ ଟୋକିଓ ଅଲମ୍ପିକ ରେ ଭଲ ପ୍ରଦର୍ଶନ କରିବା। କେତେ ମାନେ ଉତ୍ସାହିତ ଅଛନ୍ତି ଚଳିତ ବର୍ଷ, କାରଣ ଚାନ୍ସେସ ଅଛି ଇଣ୍ଡିଆ ଯାହା ବି ହେଲେ ଗୋଟେ ମେଡାଲ ଜିତିବ ବୋଲି ମାନେ ସବୁ ମହଲରେ ଚର୍ଚ୍ଚା ହଉଛି, ତେବେ କେତେ ଏକ୍ସାଇଟେଡ ଅଛନ୍ତି ଆପଣ ଟିମ ଆଉ ଆପଣ କେତେ ଏକ୍ସାଇଟେଡ ଅଛନ୍ତି? ଦେଖନ୍ତୁ, ଏକ୍ସାଇଟେଡ କଥା ତ ଠିକ ଅଛି ସେଇଟା, କିନ୍ତୁ ଏମିତି ଅଛି କି ଯୋଉ ଟିମ୍ ଭଲ ପ୍ରଦର୍ଶନ କରିବ ତା ପାଖରେ ହିଁ ରେଜଲ୍ଟ ଆସିବ, ତ ଆମେ ସେଇଟା ଧ୍ୟାନରେ ରଖିକି ଆମର ଯାହା ବି ୱିକ୍ ପଏଣ୍ଟ ଅଛି ତା ଉପରେ ଆମେ ଧ୍ୟାନ ଦଉଛୁ, ଯଦ୍ୱାରା ଆମେ ତାକୁ ସେଇଠି ମାନେ ଯୋଉ ୱିକ୍ ପଏଣ୍ଟ ଅଛି ତାକୁ ଆମେ ଭଲ କରିପାରିବା।